ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରିବି ସମସ୍ତେ ଭଲରେ ଥିବେ। ଜୀବନରେ ପ୍ରତ୍ୟେକ ଦିନ ଆମେ ଅନେକ କିଛି ସ୍ୱପ୍ନ ନେଇ, ଅନେକ କିଛି ଆଶା ନେଇ ପ୍ରତ୍ୟେକ ଦିନ ଜୀବନଯାପନ କରୁଛନ୍ତି ଯେ ଆମେ କିପରି ଭାବରେ ନିଜକୁ ଭଲରେ ରଖିବା, ନିଜର ଜୀବନଯାପନ ଏକ ସୁରକ୍ଷିତ ହୋଇପାରିବ ଏବଂ କୌଣସି ରୋଗ ବେମାରୀ ନ ହୋଇ ଆମେ ନିଜସ୍ୱ ଅର୍ଥ ଉପାର୍ଜନ ଯେତେକ ସମ୍ଭବ ଆମେ ତାକୁ ସାଉଁଟି ରଖିପାରିବା, ବ୍ୟାଙ୍କ ବାଲାନ୍ସ ମାଧ୍ୟମରେ ହେଉ କି ଘର ଦ୍ୱାର କରି, ଗାଡ଼ି ଘୋଡ଼ା କିଣି। ଏଇଠି ଗୋଟେ ଛୋଟିଆ ପ୍ରଶ୍ନ କରିବି। ଯଦି ଏସବୁ ମନୋଭାବନା ଆପଣଙ୍କ ମନରେ ଆସୁଛି, ତେବେ ଏହି ପ୍ରଶ୍ନ ବି ଆସୁଥିବ ଯେ ମୁଁ ପ୍ରତ୍ୟେକ ଦିନ ବଞ୍ଚୁଥିବା ଶୈଳୀଟି ମୁଁ ଠିକ୍ କରୁଛି ନା ଭୁଲ କରୁଛି? ଯଦି ବଞ୍ଚିବାର ଶୈଳୀ ଭୁଲ ଥାଏ, ଯଦି ବଞ୍ଚିବାର ପ୍ରଣାଳୀଟା ଆପଣଙ୍କୁ କେହି ଜଣେ ରଙ୍ଗଲି ବତେଇଛନ୍ତି ବା ସେଇଟା ଆପଣ ଭୁଲ ହିଁ କରୁଛନ୍ତି, ତାହେଲେ ତାହାର ପରିଣାମ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ସାଉଁଟିଥିବା, ଉପାର୍ଜନ କରିଥିବା ଧନ ତତ୍କ୍ଷଣାତ୍ ହିଁ ସମାପ୍ତ ହୋଇଯିବ। ଏହାର ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ପାଖରେ ଥିବ। ଘରର ଆଖାପାଖି ଅନେକ ଲୋକ ତତ୍କ୍ଷଣାତ୍ ମୃତ୍ୟୁବରଣ କରୁଛନ୍ତି। ତାର ବେସିକ୍ ଏକ୍ଜାମ୍ପଲ୍ ମାନେ ଅନେକ ଅଛି, ଆପଣ ଜାଣିପାରୁଥିବେ। ଯେଉଁମାନଙ୍କର ହୃଦଘାତ ସମସ୍ୟା ଆସିବା ହେଉ କିମ୍ବା କୌଣସି ଏକ ଏଇ ବିଗତ ଦିନରେ ହ୍ୟୁମାନ ସାଗରଙ୍କ ଭଳି ଏକ ଚର୍ଚ୍ଚିତ ଚେହେରା ଆମ ଆଖି ସାମ୍ନାରୁ ବି ହଜିଛନ୍ତି। ଏଇଭଳି ଅନେକ ଚେହେରା, ଭଲ ଭଲ ଚେହେରା ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି ଏ ସମାଜ ପାଇଁ, ସେମାନେ ବହୁତ ଜଲ୍ଦି ଏ ସମାଜରୁ ବିଦାୟ ନେଇଯାଆନ୍ତି। ଏହାର କାରଣ ଆମର ଲାଇଫଷ୍ଟାଇଲ୍, ଆମ ଜୀବନ ଜୀବିକାର ନିର୍ବାହ ଉପରେ ଡିପେଣ୍ଡ କରେ। ଏ ଡିପେଣ୍ଡ ଏଇଥିପାଇଁ କରେ କାରଣ ଆମେ ଯେଉଁଭଳି ଭାବେ ଶରୀରକୁ ଗଢ଼ିଥିବା, ଶରୀର ସେଇଭଳି ଭାବେ ଆମକୁ ସାଥ ଦେବ ସମୟର ସହିତ ଚାଲିବା ପାଇଁ। ଯଦି ଏ ଶରୀର ସାଥ ଦେଇଥିବ ମଦ ମାଂସଯୁକ୍ତ ଅଖାଦ୍ୟ, ଯେଉଁଗୁଡ଼ାକ ଶରୀର ଚାହେଁ ନାହିଁ, ଲିଭର କିଡ଼ନୀ ଚାହେଁ ନାହିଁ, ତାକୁ ଆପଣ ଗ୍ରହଣ କରୁଛନ୍ତି କେବଳ ନିଜର ପାଟିର ଲାଳସା ଏବଂ ପାଟିର ସ୍ୱାଦକୁ ପୂର୍ଣ୍ଣ କରିବା ପାଇଁ, ତ ତା ନିଶ୍ଚିତ ରୂପେ ଏକ ସାମୂହିକ ଦିନ ପାଇଁ ଆପଣ ଉପଭୋଗ କରୁଛନ୍ତି ସମୟକୁ, ନଚେତ୍ ଏହାର ଅଲଗା ଉଦ୍ଦେଶ୍ୟ କିଛି ବି ନଥାଏ। ଜୀବନ ଶରୀର ନେଇକି ସଂସାରକୁ ଆସିଛେ, ତାର ମତଲବ ନୁହଁ ଶରୀରକୁ ଅଣଦେଖା କରି କେବଳ ଜୀବନକୁ ଲକ୍ଷ୍ୟ କରି, ହଁ ଜୀବନ ଆଜି ଅଛି କାଲି ଚାଲିଯିବ, ତାକୁ ହିଁ ପ୍ରାଧାନ୍ୟ ଦେଇ ଆପଣ ନିଜକୁ ଜୀବନକୁ ଉପଭୋଗ କରିବେ। ଜୀବନର ଅର୍ଥ ନିଜ ଶରୀରକୁ, ଯେଉଁ ଶରୀର ଭଗବାନ ଦେଇଛନ୍ତି ସେ ଶରୀରକୁ ଧ୍ୟାନ ଦେବା, ସେ ଶରୀର ପ୍ରତି କୌଣସି ଆଘାତ ନ ପହଞ୍ଚିବା, ସେ ଶରୀରକୁ ଅପବିତ୍ର ନ କରିବା, ସେ ଶରୀର ପ୍ରତି କୌଣସି କୁପ୍ରଭାବ ନ ଆସିବା, ସେ ପ୍ରତି ବି ଧ୍ୟାନ ଦେବା। ଦେଖିବେ ଆଜି ହ୍ୟୁମାନ ସାଗର ବି ବଞ୍ଚିଥାନ୍ତେ, ଏମିତି ଅନେକ ଅନେକ ବଡ଼ କଳାକାର ଯେଉଁମାନେ ଅତି କମ୍ ବୟସରୁ ଜୀବନ ପ୍ରାଣତ୍ୟାଗ କରୁଛନ୍ତି, ସେମାନଙ୍କ ଜୀବନ ଆମର ପାଖରେ ଥାନ୍ତା। କେବଳ ଗୋଟାଏ ଜିନିଷ, ତାହା ହେଉଛି ନିଜ ଜୀବନକୁ ଭଲ ପାଉଥିବା ବ୍ୟକ୍ତି ସେ ଆଜି ସଂସାରରେ ବଞ୍ଚି ନାହାନ୍ତି, ଆଉ ଯେଉଁମାନେ ନିଜ ଶରୀରକୁ ଭଲ ପାଇଛନ୍ତି ସେ ଆଜି ସଂସାରରେ ବଞ୍ଚିଛନ୍ତି। ପ୍ରଥମେ ନିଜ ଶରୀରକୁ ଭଲ ପାଆନ୍ତୁ। ଏ ଶରୀର ଭିତରେ ଥିବା ଆତ୍ମା ସେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବ, ସାଥ ଦେବ, ଆପଣଙ୍କୁ ବଞ୍ଚିକି ରଖିବା ପାଇଁ ନିଶ୍ଚିତ ରୂପେ ସାଥ ଦେବ। ଏହା ଏକ ଛୋଟିଆ ପ୍ରୟାସ ନୁହଁ ମୋର ଏକା, ଏ ସମସ୍ତଙ୍କ ପ୍ରୟାସ ହେବା ଦରକାର ନିଜ ନିଜ ଜୀବନକୁ ଏକ ଅଧିକ ଦିନ ଧରି, ଅଧିକ ସମୟ ଧରି ବଞ୍ଚି ରଖିବା ପାଇଁ। ଅନେକ ସୋସିଆଲ ମିଡ଼ିଆରେ ଅନେକ ବାର୍ତ୍ତା ଆସୁଛି, ଅନେକ ପର୍ଯ୍ୟାୟକ୍ରମ ଆପଣଙ୍କ ପାଖରେ ଆସି ପହଞ୍ଚିଲାଣି ଯେ ସ୍ୱଦେଶୀର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଲାଣି, ଯେ ସ୍ୱଦେଶୀର ଅର୍ଥ କାହିଁକି ଆମେ କହୁ ଯେ ଯେତେବେଳେ କୌଣସି ଏକ ପ୍ରଡ଼କ୍ଟ, କୌଣସି ଏକ ବସ୍ତୁ ସମାଜକୁ ବା ଗୋଟେ କମ୍ପାନୀ ତା'ର ଲାଭ ପାଇଁ ଆମ ପାଖରେ ପହଞ୍ଚାଏ, ସେତେବେଳେ ଲକ୍ଷ୍ୟ କରିବେ ଯେ ସେ ପ୍ରଡ଼କ୍ଟଟି ପ୍ୟୁରିଟି ନଥାଏ, ଭେଜାଲ ଥାଏ। କାରଣ ତା'ର ଲାଭ ତ ରଖୁଛି, କିନ୍ତୁ ଏତେ ରୋଗୀ ଆମ ପାଖକୁ, ରୋଗ ଆମ ପାଖକୁ ଦେଉଛି, ସେ ରୋଗ ସେ ଟିକେ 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 ବିଷ ଭରି ଭରି ଅନେକ ବିଷାକ୍ତ ହେଇଯାଉଛି ଏବଂ ତା ଶରୀର ଅସୁସ୍ଥ ହେଇ ପଡ଼ୁଛି। ସେ ତେଲ ହେଉ, ମସଲା ହେଉ କି ସବଜି ପନିପରିବା ହେଉ, ଅନେକ ଅନେକ ଅଛି ଯେଉଁଗୁଡ଼ାକ ସବୁ ଦୁଇ ନମ୍ବରୀ କାରବାରରେ ଜୀବନଯାପନ ଚାଲିଛି। ବ୍ୟବସାୟ ଗୋଟେ ଏମିତି ମାଧ୍ୟମ ପାଲଟିଛି ଯେଉଁ ମାଧ୍ୟମରେ କେବଳ ଲାଭ ହିଁ ଲାଭ ବ୍ୟତୀତ କାହାର ଶାରୀରିକ ଲାଭ କଥା ଚିନ୍ତା କରିପାରୁନି, କେବଳ ନିଜସ୍ୱ ଲାଭ ହିଁ ଜୀବନ ସଂସାର ଚାଲିଛି। କିଏ କ'ଣ ବଞ୍ଚିଲା, କିଏ ମଲା, କିଏ କେତେ ଦିନ ତାର ଜୀବନଯାପନ ଚଲେଇବ, ତାକୁ କେହି ଧ୍ୟାନ ଦେଉନାହାନ୍ତି, କୌଣସି ବ୍ୟବସାୟୀ ଧ୍ୟାନ ଦେଉନାହାନ୍ତି। ସେ କେବଳ ଧ୍ୟାନ ଦିଅନ୍ତି ଯେ ନାଇଁ ଏ ଜିନିଷ ସେମାନଙ୍କ ପାଖକୁ ସେଲ୍ ହେଇଯାଉ ଏବଂ ଦୁଇ ପଇସା ଆମ ପାଖକୁ ଆସୁ, ଏଇ ପ୍ରାଧାନ୍ୟ ନେଇ ଜୀବନ ବା ଗୋଟେ ସଂସାର ଚାଲିଛି। କିନ୍ତୁ ତାକୁ ଧ୍ୟାନ ରଖି ଆପଣମାନଙ୍କୁ ଭାବିବାକୁ ପଡ଼ିବ ଯେ ମୁଁ କେଉଁ ଜିନିଷ ଗ୍ରହଣ କରିବି ଯାହା ମୋ ଶରୀର ମୋତେ ସାଥ ଦେବ। କମ୍ପାନୀର ପ୍ରଚାର ନୁହଁ, ନିଜର ଆଖି ଦେଖିଆ ପେପର ତା ପଛପଟେ ଥିବା ଲେଖାକୁ ଅନୁଧ୍ୟାନ କରନ୍ତୁ, ତା ଇନଗ୍ରିଡ଼ିଏଣ୍ଟସକୁ ପଢ଼ନ୍ତୁ, କ'ଣ କ'ଣ ଆଡ଼େଡ଼ ଅଛି, କେଉଁ କେଉଁ ଜିନିଷ ଆପଣଙ୍କ ଶରୀର ପାଇଁ ଦରକାର, ଆବଶ୍ୟକତା। ଏତିକି ସବୁ ଶେଷରେ କହିବି, ଅନେକ କଥା ଅଛି କହିବାରେ, କାରଣ ଶରୀରର ଗୋଟେ ଛୋଟ କଥା ନୁହଁ, ଅନେକ କଥା ଅଛି। ମୁଁ ଏଇଭଳି ଭାବେ ଆଗକୁ ପୁଣି କଥା ଆଣିବି। ପ୍ରଥମ କଥା ଯେ ଆପଣମାନେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ଖାଦ୍ୟ ଏକ ଏମିତି ଏକ ଖାଦ୍ୟ ନିଅନ୍ତୁ ଯେଉଁ ଖାଦ୍ୟ ଶରୀର ଡିମାଣ୍ଡ କରେ, ଆପଣଙ୍କ ପାଟିର ଲାଳସା। ରହିଲି, ନମସ୍କାର। ପୁଣି ଦେଖା ହେବି ଆଉ ଏକ ପ୍ରଶ୍ନକୁ ନେଇ ଆପଣଙ୍କ ସାମ୍ନାରେ।